ପୋଲାଣ୍ଡର ରବର୍ଟ ଲେଭାନଡୋସ୍କି ଜିତିଲେ ଫିଫା ପୁରସ୍କାର 2021। ମେସି ଓ ରୋନାଲ୍ଡୋଙ୍କୁ ପଛରେ ପକାଇ ଜିତିଲେ ଫିଫା ପୁରସ୍କାର 2021। ମେସି ଓ ରୋନାଲ୍ଡୋଙ୍କ ଦବଦବାକୁ ଶେଷ କରିଦେଇଛନ୍ତି ପୋଲାଣ୍ଡର ରବର୍ଟ ଲେଭାନଡୋସ୍କି। 33 ବର୍ଷୀୟ ଏହି ତାରକା ଖେଳାଳି କ୍ରମାଗତ ଦ୍ୱିତୀୟ ଥର ଲାଗି ଏହି ପୁରସ୍କାର ହାତେଇଛନ୍ତି। ଗୁରୁବାର ଜ୍ୟୁରିଖିରେ ଅନୁଷ୍ଠିତ ଭର୍ଚୁଆଲ୍ ପୁରସ୍କାର ବିତରଣ ଉତ୍ସବରେ ସେ ସମ୍ମାନ ହାସଲ କରିଛନ୍ତି। ଚଳିତ ବର୍ଷ ୟୁଏଏଫ୍ ପୁରୁଷ ବର୍ଗରେ ପ୍ଲେୟାର୍ ଅଫ୍ ଦି ଇୟର୍ ଜିତିଥିବା ଲେଭାନଡୋସ୍କି ଫିଫା ପୁରସ୍କାର ପାଇଁ ଦାବିଦାର ଥିଲେ। ବିଜେତା କିଏ ହେବ ତାକୁ ନେଇ ଭୋଟିଂ ହୋଇଥିଲା, ଯେଉଁଥିରେ ରାଷ୍ଟ୍ରୀୟ ଟିମ୍ର କୋଚ୍, କ୍ୟାପ୍ଟେନ୍ ସହ କିଛି ସାମ୍ବାଦିକ ଓ ପ୍ରଶଂସକ ମଧ୍ୟ ସାମିଲ ଥିଲେ। ଲେଭାନଡୋସ୍କି 2019-20 ଚାମ୍ପିଅନ୍ସ ଲିଗ୍ରେ ନିଜ ଦମ୍ରେ କ୍ଲବ୍ ବୟାର୍ନ ମ୍ୟୁନିକ୍ଙ୍କୁ ଚାମ୍ପିଅନ୍ କରିଥିଲେ। ଏହାବ୍ୟତୀତ ଲେଭାନଡୋସ୍କି ବୟାର୍ନ ମ୍ୟୁନିକ୍ଙ୍କ ଜର୍ମାନ୍ ଲିଗ୍, ଜର୍ମାନ୍ କପ୍, ୟୁଏଏଫ୍ ସୁପର କପ୍ ବିଜେତା କରାଇଥିଲେ। ସେ 2019-20 ସିଜିନ୍ରେ 47 ମ୍ୟାଚ୍ରୁ 55 ଗୋଲ୍ କରିଥିଲେ। ସେ ଖ୍ରୀଷ୍ଟିଆନ୍ ରୋନାଲ୍ଡୋ ଓ ମେସିଙ୍କୁ ପଛରେ ପକାଇ ଏହି ପୁରସ୍କାର ଜିତିଛନ୍ତି। ମେସି ଗତଥର ରେକର୍ଡ କରି 6 ଏହି ପୁରସ୍କାର ଜିତିଥିଲେ। ରୋନାଲ୍ଡୋ ମଧ୍ୟ 6 ଏହି ପୁରସ୍କାର ଲାଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।